নমস্কার এণকি গরীব রক্ত পাই খরচ করা পড়ব নাহি অধিক অর্থ রক্ত কারণ রক্তপ্রাই লোক অধিক দেয় আদায় করে পে না হাসপাতাল ও রক্ত ভণ্ডার কারণ প্রক্রিয়াকরণ সুলক এবং রক্ত যোগান ব্যতীত সমস্ত প্রকার শুল্ক উপরে প্রতাইছি ভারতীয় ঔষধ নিয়ন্ত্রণ মহানিদ্দেশালয় তথা ডিসিজিআই ସମ୍ପ୍ରତି ହାସ୍ପାତାଲଗୁଡ଼ିକରେ ରକ୍ତ ଦେବା ପାଇଁ ଲୋକଙ୍କଠାରୁ ଅଧିକ ଟଙ୍କା ଦେୟ ଆଦାୟ କରୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡିସିଜିଆଇ ଏ ନେଇ ଡିସିଜିଆଇ ପକ୍ଷରୁ ଦେଶର ସମସ୍ତ ହାସ୍ପାତାଲ ଓ ରକ୍ତ ଭଣ୍ଡାରଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ চলিত বর্ষ চিলিকারে শেষ হয়েছে পক্ষী গণনা কার্যক্রম গত বর্ষ তুলনায় চলিত বর্ষ শীতর প্রকোপ অধিক অধিকা সত্ত্বে বৃদ্ধি পাইছে বিদেশাগত পক্ষী সংখ্যা রিপোর্ট অনুসারে চিলিকার অনেক শহে অনানব্বই প্রজাতর এগার লক্ষ সৈত্রিশ হাজার সাতশ অনষ্ঠি পক্ষী এনে সূচনা দিয়েছেন চিলিকা বন্যপ্রাণী ডিএফও অম্লান নায়েক সেপে কুম্ভীর গণনাপ্রে আজ বন্ধ রহব ভিতরকনিকা জাতীয় উদ্যান

নারিখে তার গোটে ট্রেনিং অর্গানাইজ করছু তা পূর্ব দুই চার দিন আমি পানিটা শান্ত হওয়াপ্রাই কুম্ভীর ভালো আমার পাই আমি সেটা বন্ধ রাখা যা ভুবনে হাইটেক হাসপাতাল বিস্ফোরণ ঘটনার সামনা আসিলা বড় ধরণের ত্রুটি ଦାୟିତ୍ୱହୀନତା ଯୋଗୁଁ ଘଟିଥିଲା ଅଭାବନୀୟ ଘଟଣା ବିସ୍ଫୋରଣରେ ଆହତ ହୋଇ ପ୍ରାଣ ହରାଇଥିବା ଜ୍ୟୋତି ନାମକ ଜୈନିକ ବ୍ୟକ୍ତିଙ୍କୁ ଭୁଲକ୍ରମେ ଦିଲ୍ଲୀପ ସାମନ୍ତରାୟ ଭାବି ଅନ୍ତିମ ସଂସ୍କାର କରାଯାଇଥିବା ହୋଇଛି ଅଭିଯୋଗ ସ୍ୱାମୀ ଦିଲ୍ଲୀପ ପ୍ରାଣ ହରାଇଥିବା ଖବର ପାଇ ପତ୍ନୀ ସୌମ୍ୟାଶ୍ରୀ କରିଥିଲେ ଆତ୍ମହତ୍ୟା ଅକାଳ ଓ ଅଯଥାରେ ଉଜୁଡ଼ି ଯାଇଥିଲା ପରିବାର ଏବେ ଆହତ ହୋଇ ଚିକିତ୍ସିତ ହୋଇଥିବା ବ୍ୟକ୍ତି ନିଜକୁ ଦିଲ୍ଲୀପ କହିବା ପରେ ସାମ୍ନାକୁ ଆସିଛି ହାସ୍ପାତାଲ ଦ୍ୱାରା ହୋଇଥିବା ବଡ଼ ତ୍ରୁଟି ଗତ ଶୁକ୍ରବାର ସନ୍ଧ୍ୟାରେ ହସ୍ପାତା ଭିତରେ ମରାମତି କାମ ଚାଲିଥିବା ବେଳେ ଅମ୍ଳଜାନ ସିଲିଣ୍ଡର ଫାଟି ଘଟିଥିଲା ବିସ୍ଫୋରଣ ମୋତେ ପଚରା ହୋଇଛି ଉପରେ ମୁଁ ଜାଣିଛି ମଲ୍ଲିକର ନାଁ ମୁଁ ଜାଣି ନଥିଲି ତିନିଟା ଥିଲେ ଏସି କାମ କରୁଥିଲେ ସେମାନଙ୍କୁ ମୁଁ ଜାଣିଥିଲି ଏଥର ନୂଆଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡରେ ଝଲସିବ ଓଡ଼ିଶାର ପ୍ରଜ୍ଞାପନ ମେଢ কর্তব্যপ্রথে ওড়শার কলাকৃতি দেখব সারা দেশ দীর্ঘ তিন বর্ষ ব্যবধান পরে এথর ওশা প্রজ্ঞাপন মেঢক মিলেছে সুযোগ ওড়শার মেঢ় মনোনীত হয়ে রাজ্য মুখ্য শাসন সচিব চিঠি লিখি প্রতিরক্ষা মন্ত্রা চলিত বর্ষ প্রজ্ঞাপন মেঢ়রে দেখব রঘুরাপুর শিল্প গ্রামের ঝলক পটচিত্র খচিত কা ঘোড়া পারম্পরিক চিৎ হাতিচিত্র শিল্পী মগ্ন থাকা ই নেটওয়ার্কিং সূচাও থাকে চিহ্ন আদিকে মেঢে দিয়ে যাই স্থান କୋରାପୁଟର କାଶ୍ମୀରୀ ନାମରେ ଜଣାଶୁଣା ଲମତାପୁଟରେ ଚାରି ରହିଛି ହାଡ଼ଭଙ୍ଗା ଶୀତ ସାତ ଡିଗ୍ରୀ ତଳକୁ ରହୁଛି ପାରଦ ଦିନ ବାରଟା ଯାଏଁ କୁହୁଡ଼ି ଘେରାରେ ରହୁଛି ସାରା ଅଞ୍ଚଳ ଗତ ତିନିଦିନ ହେବ ଜାରି ରହିଛି ଏଭଳି ସ୍ଥିତି ଅନ୍ୟପଟେ ଆଜି ଓ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଚାରି ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା ବିଶେଷକରି ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ଓ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ